নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম শ্রী গণেশায় নমঃ। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। মঙ্গলাচরণ বাগীশাযস্য বন্দনে লক্ষ্যে সূর্য চ বক্ষ্যসি যশতে হৃদয় বসতি তনুষ্যম ভজে বিশ্ব সর্বদিবা লক্ষণম শ্রীকৃষ্ণাখ্য পরদ্যাম জগদ্যাম নমামি তত মাধব মাধব বচ্চ সর্বসিদ্ধি বিনায়তে বন্দে পরস্পরত্যম পরস্পরম প্রিয়লোকং मूकं करति वाचलं पंगु लंघयते गिरि जत्कृपाः तमः वन्दे परमानंद हो माधव। जो ब्राह्मण रुद्रणं तु स्तुतन्ति दैवस्तव देव संग पद पश्यन्ति जो समज्ञा ध्यान अवसते गदगदे मनसा पश्यन्ति जो योगिना जसन्ते न बुद्धि सुरासुरगण देवायस्तुते नमः। नारायणं नमस्कृत्यं नर चैव नरोत्तम देवीश्वरो स्वस्ति व्यासं तत जयमुदीरयतं निर्गलं कल्पितं फलविमुखाविदर्भयुक्तं पिपतं भागवतं रसमलयतं। षोडश अध्याय चतुर्थ स्कंद षोडश अध्याय। मैत्रेय उवाच बोल प्रेमानंदवार हरि बोल। पुणी नारद महामुनि कहन्ति हरि भाव घेनि। नारद उवाच बोल प्रेमानंदवार हरि बोल। शुण प्राचीन नृपवर से पुरंजन से मंदिर रहिला स्त्री वश भोगे अज्ञान मोह अनुरागे से कदिने दंडधर मृगया अर्थे हे बन घोर उद्यम कला से राजन संगे दुर्जय भीम संगे दुर्जय भमान रथ आरोही शीघ्रे गति अरण्ये प्रवेश नृपति से पुरंजन दिव्यजान अति सुंदर निरूपम पंचतुरंग रथे बहे गमंती पंच मार्ग हए अशेष बेगे हे ताहांकर गमने न पाहारे समीर सेवेनी चक्र शोभावन एक अक्षय निवेदन धर्म अधर्म चक्र दुई अपवन वसह रूप जहि ध्वज पवित्र ध्वज त्रिवर्ण रूपे साजे से रथ उपहरे विराजे पंचबंधने हे शुभ सुभाषित एक सारथी तेजवंत एक नीड़ शोभावन से राजा बसिवासन से बेनी कुबेर शोभित पंच प्रहरे हे संयुक्त शस्त्र आवरण संगीत ए रूपे से रहते शोभित आसे हेमी भूषण शोभन संजुपा पिंधु से राजन बसिले मनोज्ञ विमाने देखि संकित रिपुजने
ଅକ୍ଷର ତୁରି ହୀର ବାନ୍ଧଣୀ ଭୂପତି ଅତି ହରଷଣେ ସେ ଏକାଦଶ ସେନାପତି ସଙ୍ଗତେ କରି ହୀନ ନୃପତି ଚଳନ୍ତି ଅନ୍ୟ ହନ୍ତ୍ର ହରସେ ଦିଗ ବିଦିଗ ଚାହିଁ ତୁଷେ ପଞ୍ଚମ ପ୍ରସ୍ତଃ ନାମ ଯହିଁ ପ୍ରବେଶ ରହଣ୍ୟରେ ଯାଇ କରଣେ ଧରି ସରାସନ ମୃଗୟା ଛଳେ ସେ ରାଜନ ଛାଡ଼ିତା ପ୍ରିୟବତୀ ନାରୀ ଏକାନ୍ତେ ଗଲା ନ ବିଚାରି ଆସୁରୀ ବୁଦ୍ଧି ଧରି ରାଏ କଠୋର ନିର୍ଦୟ ହୃଦये ନାହିଁ ତା ଅନୁଗ୍ରହ ଚିତ ମୃଗୟା ଛଳେ ବିମୋହିତ ନସିତ ବାଣ ସରାସର ନସିତ ବାଣ ସରାସର ବଧିଲା ବନ୍ୟ ପଶୁମାନ ସେ ରାଜା ହୋଇ ଅଣ୍ଡ ଅପଣ୍ଡିତ ଲୋଭେ ବଧଇ ମୃଗଯୁଥ ଯେ ପ୍ରାଣୀ ଜୀବ ବଧ କରେ ସେ ପଶୁ ଜନହରେ ବିହରେ ସେ ନୃପ ଜ୍ଞାନ ଧମ ତାର ଆୟୁଷ ବୁଦ୍ଧିହୀନ ଅଜ୍ଞାନେ ଯେ ବାହା ଜୀବ ମାରେ ସେ ଜନ ନରହ କେ ସଞ୍ଚରେ ଯଜ୍ଞେ କେବଳ ପଶୁବଧ ଅବଶ୍ୟ କରି ହେବି ବୁଧ ଯେ ଯୁଥ ଦେବ ଶ୍ରଦ୍ଧା ଅର୍ଥେ ପଶୁବଧ ବଧିବ ଦେବ ମତେ ତେବେ ହୁଁ ପଶୁ ବଧ ତାର କେବଳ ଦୁଃଖ ମହାଘୋର ଯେ ଦେବ କର୍ମ ନ କରନ୍ତି ସେ କାମ ବଧେ ଭାଗି ହୁଅନ୍ତି ଯେ ବିଧିହୀନ ବଧ କରେ ଯେ ପ୍ରାଣୀ ସଂସାରୁ ନତରେ ଅଜ୍ଞାନେ ଧର୍ମ ମାର୍ଗ ହୁଡ଼ି ଯେ ଚିତ ପଶୁ ବଧେ ପଡ଼ି ତାହାର ମୋକ୍ଷ କାହୁଆନ ମନୁଷ୍ୟ ଜନ୍ମ ହୋଏ ଦୂର ସେ ପଶୁ ଯୋନିରେ ଭ୍ରମଇ ଯାତନା କର୍ମ ନ ଛାଡ଼ଇ ପଶୁର ଦେହେ ରୋମ ଯେତେ ଜନ୍ମ ଲଭଇ ସେହି ମତେ ଏହା ନ ଜାଣି ନୃପବର ସେ ପଶୁ ବଧିଲା ପାର ତାହାଙ୍କ ଘୋରେ ତୀକ୍ଷ୍ଣ ବାଣ ପଶୁଏ ଲଭିଲେ ମରଣ ବରାହ ଗୟ ହଳ ହରିଣ ଶଶା ମହିଷ ପଶୁଗଣ ମଧ୍ୟେ ଅଧମ ପଶୁ ଯେତେ ଇତ୍ୟାଦି ଜୀବ ଯେ ବନସ୍ତେ ଏମନ୍ତେ ନାନା ଜୀବ ମାରି ସେ ଧର୍ମ ପଥ ନ ବିଚାରି ବନେ ଭ୍ରମଣେ ନୃପବର ବହୁତ ଶର୍ମ ହେଲା ତାର ଭିକ୍ଷିତ କ୍ଷୁଧା ତୃଷା କୂଳେ ଆମେ ପଡ଼ିଲେ ଶ୍ରମ ବଳେ ସ୍ୱତରେ ସଦହନେ ପ୍ରବେଶ ସ୍ନାନାଦି ଭୋଜନ ସୁବେଶ ସୁଶାନ୍ତି କରାଇ ଶରୀର ଅତି ଆନନ୍ଦେ ନୃପବର ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷଣ ହେଲା ମହିପାଳ ଖଞ୍ଜିଣ ନାନା ଆଭୂଷଣ ସ୍ୱକାମେ ଭୋଗ ନୃପରାଣ ଇଚ୍ଛଇ ପନିର ସଙ୍ଗତି ଅନଙ୍ଗ ପୀଡ଼ାରେ ନୃପତି ପ୍ରବେଶ ଅନ୍ତଃପୁରେ ଯାଇ ପନି ବିଷୟ ମନେ ଧ୍ୟାଇ ସକଳ ପୁରେ ସେ ରାଜନ ଆପଣା ପନି କି ଖୋଜିଣ ନ ପାଇ ସେ ନିଜ ଯୁବତୀ ଶଙ୍ଖା ଆଉ ସଖୀଙ୍କ ରାଇ ପଚାରନ୍ତି ବିଷାଦେ ପୁଛ ହଇ ରାଜନ ଶୁଣ ଗୋ ଏ ମୋହର ବଚନ ଏ ପ୍ରାଣ ସଖୀ ଛନ୍ତି ନାହିଁ
ଛନ୍ତି କାହିଁ କହି ସନ୍ତୋଷ କର ଦେହି ସେ ଅର୍ଦ୍ଧ ଆମିଟି ମୋହର ଅର୍ଦ୍ଧ କେ ଧରେ ଶରୀର ସଦେହେ ଅଛନ୍ତି ଦାନ ଭଲେ ଆଉ ସଖୀ ଗଣଙ୍କ ସଙ୍ଗ ମେଳେ ତୁମ୍ଭେ ମୋ ତାହାଙ୍କ ଅନୁଚର କହ କୁଶଳ ତାହାଙ୍କର ଏମନ୍ତେ ବିହଳ ରାଜନ ବାତୁଳେ କହି ବଚନ ସେ ଯେ ମୋହର ପ୍ରାଣ ସଖା ତା ବିନୁ ନବହର୍ତ ଏକା ଶୁଣ ଗୋ ସଖୀ ଗଣ ମୋର ଏ ଗୃହ ଧର୍ମହର ବ୍ୟବହାର ପନି ନଥିଲେ ନ ଶୁଭନ୍ତି ଏ ରାଜା ସମ୍ପଦ ବିଭୂତି ସେ ଗୃହେ ନାହିଁ ଯେବେ ମାତା ସୁପୁତ୍ରବତୀ ପ୍ରତିବ୍ରତା ସେ ଗୃହପତି ଜୀବହୀନ ସୁଖେତା ନାହିଁ ପ୍ରୟୋଜନ ଯେ ସନେ ଚକ୍ରହୀନ ରଥ ବସିଲେ କାହୁଁ ସୁଖ ଜାତ ତେସନେ ଗୃହିଣୀ ବିହୀନେ ଗୃହସ୍ଥ ନ ସୋହେ ଶୋଦନେ আমি বিহুনে জেনে দেহি তা গৃহ জেনে ন শোভই কহ মো কাহু সুলক্ষণী সে মোর প্রাণ উদ্ধারিণী তা বিনু ন স্ফুরই জ্ঞান কহি গো রখ মো জীবন বুড়িলি মু দুঃখ সাগরে আবদ্ধ উদ্ধরি রখ প্রাণ ভরে তা শুনি সখী গণ ভয়ে ବୋଲନ୍ତି ଶୁଣ ମହାରାଏ ଆମ୍ଭେ ନ ଜାଣୁ ସେ କିମ୍ପାଇଁ ଭୂମି ଶଯ୍ୟାରେ ହେଛନ୍ତି ଶୋଇ ଦେଖିଲେ ଦେଖ ମହାରାଏ ଆମ୍ଭେ ଜାଣିଲୁ ଅଭିପ୍ରାଏ ଶୁଣିଣ ସତ ହରେ ରାଜନ ଅନ୍ତପୁରରେ ହେ କଲା ଗମନ ରାଣୀଙ୍କୁ ଦେଖି ସେ ରାଜନ ସତକ କଲା ଲିଙ୍ଗନ ଭୂମିର କୋଳହରେ ବସାଇ ଅନେକ ଚାଟୁ ବାକ୍ୟ କହି କାମିନୀ ଦୁଃଖ ବିମୋଚନ କହ କାସ୍ତୁର ଭୟ ମନେ ସଖୀ ମୁଁ ଯେ ହେ ଅପରାଧୀ ତା ସଙ୍ଗେ ତେଜି ମୁଁ ଦୁର୍ଗତି ମୃଗୟା ଛଳେ ହେ ବନେ ଗଲି ଏଣୁ ଅପ୍ରୀତ ତୋର ହେଲି ତୁ କ୍ଷମା ନ କହଲୁ ସୁନ୍ଦରୀ ମୁଁ ପ୍ରାଣ ନ ପାହାରିବି ଧରି ପନି ବିନୟ ବାକ୍ୟ ଶୁଣି ମାନନ ତେଜ ସେ ମାନିନି ଅନେକ ନିୟହତେ ରାଜନ ଚରଣେ ପଡ଼ିଲା ତକ୍ଷଣ ଚରଣ ଧରି ତାର ରାଏ ଅତି ବିଭ୍ରବ ଶୋକ କହେ ଭୋ ସଖୀ ତୋର ହୋ ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ ଆଉ ସୁବାକ୍ୟ କହି ଏବେ କହ ବିକଳ ହେଉଅଛି ଦେହ ଭସ୍ତିରି ରନି ଶିରୋମଣି ମୋ କାମ ଦୁର୍ଗହତି ତାରିଣୀ ତୋ ବିନୁ ଅନ୍ୟ କେ ବାବରେ ଏ ଦୋଷ କ୍ଷମା କରିବାରେ ଯେ ପୁଣ୍ୟବନ୍ତ ଭୃତ୍ୟ ଠାରେ ଦୋଷ ଦଣ୍ଡିତ ପ୍ରଭୁତ୍ୱରେ ଆଉ ଦୋଷାନୁକ୍ରମେ ପାଇ ଦଣ୍ଡ ତା ଅପରାଧ ହୋଏ ଖଣ୍ଡ ଯେ ସ୍ୱାମୀ ଭୃତ୍ୟ ନ ଖଣ୍ଡନ୍ତି କପଟ ଭାବ ତାଙ୍କ ମତି ସେ ନିତ୍ୟ ଭୟ ଦୁଃଖ ଦେହେ ସେବକ ଭାବ କାହିଁ ରହେ ସ୍ୱାମୀ ସେବକ ଯେବେ ଦଣ୍ଡି ଦିଅନ୍ତି ଅନୁଗ୍ରହେ ମଣ୍ଡି ତା ଯେବେ ଭୃତ୍ୟ ନ ବୁଝଇ
ସେ ମୂଢ଼ ମଟଇ ତାହାର କାହିଁ ଜ୍ଞାନ ବୁଦ୍ଧି ଚିନ୍ତା ବିଭ୍ରାମେ ନିରବଧି ଯେ ସନେ ପିତା ଅଭିମାନେ ବାଳକ ରୋଦନ ରୋଦେ ଭୟ ଛନେ ସେ ପୁତ୍ର ଦୋଷ ନ ଧରନ୍ତି ପୁଣି ବାଳକେ ଆସ୍ୱାଦନ୍ତି ସେ ରୂପେ ମୋର ଅଭିମାନ ଭୋ ସଖୀ କର ବିମୋଚନ ମୁଁ ଯେ ତୁମ୍ଭର ନିଜପତି ମୃଗୟା ମୟେ ଦୁଃଖ ଅତି ଏବେ ତୁ ତେଜି ଅଭିମାନ ଆପଣା କରି ମୋତେ ଘେନ ହେ ନାରୀ ବର ଶୁଣ ଏବେ ତୋ ଅପରାଧୀ ଆନ ଯେବେ ବିପ୍ରେ ବୈଷ୍ଣବ ନୋହିଥିଲେ ଅବଶ୍ୟ ଦଣ୍ଡୀ ବୈଲ ଭଲେ ପଳାଅ ଏତିହିନି ଭୁବନେ ଯେବେ ପଶିବ ଭୟ ଛନେ ତାରେ ଶରଣ ରଖ କେବା ତୋ ବିନୁ ଆନ୍ୟ ସୁର ଦେବା ଏବେ ମୋ ଚିନ୍ତା ତାପ ଜ୍ୱର ତୋର କଟାକ୍ଷ ଦୂର କର ଭୋ ସଖୀ ତୋ ଚାହାରୁ ଆନନ୍ଦ ତିଳେହୁ ଦେଖିଲା ମଳିନ ମୋର ଜୀବନ ହୋଏ ଦୁଃଖ ସ୍ନାନାଦି ଭୋଜ ନଉପେକ୍ଷୀ ଏଶୁଭ ତନୁ ତ ଧୂସର ଶୟନ କରୁଛି ଭୂମିର କେ ପ୍ରାଣୀ ଧରି ବଜୀବନ ଦେଖତା ବିବହର୍ଣ୍ଣ ବଦନ ସୁନ୍ଦର ସୁକାନ୍ତି ତା ପ୍ରଭା ଦେଖି ଜଟିଳ ସୁର ଦେବା ତୋର ପଙ୍କଜହରୁ ଧରି ଅଶେଷ ଭୁବନ ସୁନ୍ଦରୀ ସେ ମୁଖେ ହସି ମୃଦୁବାଣୀ କହି ତୁ ରଖ ପ୍ରାଣମଣି ମୁଁ ଯେ ତାହାର ପ୍ରାଣ ସଖା ମୃଗୟା ଶ୍ରମେ ଭ୍ରମି ଏକା ତୁ ଶାନ୍ତି କର ଗୋମୃଗାଣୀ ମୋ ପ୍ରାଣ ସରି ରୁଚାଳିଣ ବିପଦ କାଳେ ଯେ ଯୁପତି ନୀତି ସ୍ୱାମୀଙ୍କୁ ନ ସେବନ୍ତି ବିପଦ କାଳେ ଯେ ଯୁବତୀ ନିଜ ସ୍ୱାମୀଙ୍କୁ ନ ସେବନ୍ତି ସେ ନାରୀ ଜ୍ଞାନ ହୀନମତି ଜନ ପବାଦେ ସେ ମରନ୍ତି ସେ ସ୍ତ୍ରୀ କୂଳେ ଲଜ୍ଜା ପାଇ ଉଭୟ ଲୋକ ତାର କାହିଁ ଅନେକ ପ୍ରବୋଧ ବଚନ କହିଣ ତୋଷିଲେ ରାଜନ ସେ ନାରୀ ମାନ ଦୂର କଲା ସନ୍ତୋଷେ ସ୍ୱତଃରେ ଉଠିଲା ହେମନ୍ତେ ଶୁଣ ହେ ବିଦୁର ସେ ପୁରଞ୍ଜନ ନୃପବର ତାବସେ ହୋଇଲାୟତ ବିଭ୍ରମ ହେଲା ତାର ଚିତ ଏ ସର୍ବ ଅନୁଭବବାଣୀ ନାରଦ ନୃପ ହରେ ବଖାଣି ଏ ସର୍ବଜ୍ଞାନ ମୟ ସାର ଶୁଣନ୍ତେ ଖଣ୍ଡେ ହେ ମାୟା ଘୋର ଶ୍ରବଣେ ହୋଇଲ ପ୍ରମାଦ ନ ଲାଗେ ଗୃହ ବନ୍ଧ ଦ୍ୱନ୍ଦ ବିବେକ ହୋଏ ହେ ବୁଦ୍ଧିମତି କୃଷ୍ଣ ବିଷये ହେ ବଢ଼େ ମତି ଏ ସାଧୁ ଜନଙ୍କ ବିଚାର ସଂସାର ବନ୍ଧୁ ହୁଅ ପାର ଚତୁର୍ଥ ସ୍କନ୍ଧେ ହେ ଭାଗବତେ ଆଉ 26 ଅଧ୍ୟାୟ ଚରିତେ ଅମୃତ ଜ୍ଞାନ ମୟ ଗୀତ କହିଲ ବିପ୍ରହ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ଚତୁର୍ଥ ସ୍କନ୍ଧେ
পুরঞ্জন পাখ্যান পহর পহর পহর্বিশ্ব অধ্যায় ষষ্ঠবিংশ অধ্যায় ষড়বিংশ অধ্যায়। सप्तविंश अध्याय चतुर्थस्कन्ध सप्तविंश अध्याय नारद उवाच कहन्ति ब्रह्माहङ्कनन्दन वदने अवदने सेजे हेजे पुरञ्जन अनेक मते हे विप्र प्रिबोधन अनेक मते हे प्रबोधिला राणीर मान दूर कला प्रसन्न बदहने सुंदरी स्नान मार्जना हेबेगे सारी कुंकम कस्तूरी लगाई सुबास गंधे हे मनमोही कज्जल सुंदर मंडिता सुविधि बसहन पिंधिला सुगंध पुष्प माला देई बकब कबरी बांधी हिला सजाई खंजिला नाना अलंकार मुकता देखी हिला शरीर ओम नमो भगवते वासुदेवाय ओम नमो भगवते वासुदेवाय क्लीं कृष्णाय गोविंदाय गोपीनाथ वल्लभाय ओम नमो भगवते वासुदेवाय ओम नमो भगवते वास तुमेव माता च पिता तुमेव बंधु च सखा तुमेव विद्यां द्रविणं तुमेव सर्वं मम देव ओम श्री गणेशाय नमः ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि दीपं ज्योति परं ब्रह्मं दीपं ज्योति जनार्दनं दीपं ज्योति हरते पाप संध्या दीप नमस्तुते ओम नमो भगवते वासुदेवाय नमो कृष्णाय गोविंदाय गोपीनाथ वल्लभाय ओम नमो भगवते तुमेव माता च पिता तुमेव बंधु च सखा तुमेव द्रविणं तुमेव ओम नमो